ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ସ୍ୱାଗତ। ଆଜି ଟିକେ ମୁଁ ବାହାରି ପଡ଼ିଲି କୋଉଠିକି ନା ହରି ସହଦେବ ମନ୍ଦିର। ଆଉ ଆମ ଏପଟ ଲୋକ ଯିଏ ହେଇଥିବେ ଜାଣିଥିବେ ରୂପଦେଇପୁରଠୁ ହରି ସହଦେବ ମନ୍ଦିର କେତେ ବାଟ। ତଥାପି ପାଖାପାଖି ହେଇଯିବ 8ରୁ 10 କିଲୋମିଟର ଭଳିଆ। ଆଉ ସେ ବନ୍ଧର ଅପୂର୍ବ ଦୃଶ୍ୟ ସହ ଖରାକୁ ଉପଭୋଗ କରି ମୁଁ ଚାଲିଲି କୋଉଠିକି ନା ହରି ସହଦେବଙ୍କ ମନ୍ଦିର। ଆଉ ଏଇଟା କୋଉ ଫୁଲ ଟିକେ କମେଣ୍ଟରେ କହିବେ, ମୁଁ ତ ଜାଣିପାରିନଥିଲି। ଆଉ ମୁଁ ଫାଇନାଲି ଆସିକି ପହଞ୍ଚିଗଲି କୋଉଠି ନା ହରି ସହଦେବଙ୍କ ମନ୍ଦିରରେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଫାଷ୍ଟରୁ ପହଞ୍ଚୁ ପହଞ୍ଚୁ ନନ୍ଦୀ ମହାରାଜକୁ ଦର୍ଶନ କଲୁ। ତାପରେ ମୁଁ ଟିକେ ଭୋଗ ଲଗେଇଲି କ'ଣ ନା ଭାଙ୍ଗ ପଣା। ଆଉ ଦେଖନ୍ତୁ, ସେଠି ଲୋକ ଅବଶ୍ୟ ଏତେ ନାହାନ୍ତି, ତଥାପି ଠାକୁରଙ୍କ ମହିମା ପୁରା ଅପୂର୍ବ। ଏଇଠି ଭାଙ୍ଗ ପଣାଟି କରିଦେଇ ମୁଁ ଟିକେ ବୁଲାବୁଲି କରିଲି ଆଉ ମଧ୍ୟ ବାହାରି ପଡ଼ିଲି ସେଇଠୁ କୋଉଠିକି ନା ବରାଳ ବାଲୁକେଶ୍ୱରଙ୍କ ମନ୍ଦିର। ସେଠୁ ପାଖାପାଖି 2ରୁ 2.5 କିଲୋମିଟର ଭଳିଆ ହବ। ମୁଁ ସେଇଠି ଭାବିଲି ଆଉ କାହିଁ ରହିବି, ଏଇଠି ତ ପାଖାପାଖି ଆଇଛି, ଆଉ 2.5 କିଲୋମିଟର କାହିଁକି ଡରିକି ଯିବିନି। ଏଇଠୁ ବାହାରି ପଡ଼ିଲି। ଆଉ ଆପଣମାନେ ତ ଦେଖିପାରୁଥିବେ ପୁରା ସୁନ୍ଦର ଦୃଶ୍ୟ। ଆଉ ଏଇ ରୋଡ଼ଟା ହେଲା ଠାକୁରଙ୍କର ପଛପଟ ବାଟର ରାସ୍ତା, ଦେଖିପାରୁଥିବେ। ମୁଁ ଆଉ ସେପଟେ ନ ଯାଇ ମୁଁ ସିଧା ପଳେଇଲି ଆଗପଟ ରାସ୍ତାକୁ। ଆଗପଟ ରାସ୍ତାରେ ବାରିକେଟ ହେରିକା ଦିଆହେଇଛି ବୋଲି ମୁଁ ପୁଣି ବାଧ୍ୟ ହୋଇ ଫେରିଲି କୋଉଠି ନା ସେଇ ପଛପଟ ରାସ୍ତାକୁ। ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆଇଛନ୍ତି ଗାଡ଼ି କରିକି। ଆଉ ଆପଣମାନେ ତ ଦେଖିପାରୁଥିବେ, ପାର୍କିଂରେ ସବୁ ଗାଡ଼ି ଗୁଡ଼ା ଲଗା ହେଇଛି। ମୁଁ ଫାଇନାଲି ସେଇ ପଛପଟ ରୋଡ଼ରେ ଆସିକି ମଧ୍ୟ ପହଞ୍ଚିଗଲି। ଆଉ ସେ ରୋଡ଼ରେ ବି ଅଳ୍ପ ଗାଡ଼ି ଥୁଆ ହେଇଛି, କିନ୍ତୁ ଅଧିକା ଲୋକ ହେଇଥାନ୍ତେ। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଉ ଏଇଠୁ କିଛି କହିବିନି। ଆଉ ଆପଣମାନେ ନିଜେ ଦେଖନ୍ତୁ କୋଉ ଭଳିଆ ଗହଳ ଭିତରେ ମୁଁ ତା ଭିତରେ ପଇଛି। ମୁଁ ଆଉ କିଛି କହିପାରିବିନି ଆପଣମାନଙ୍କୁ। ଆଉ ମନ୍ଦିରରେ ଏତେ ଗହଳି ଯେ ମୁଁ ତା ଭିତରେ ପଶି ପାଇଲିନି, ଠାକୁରଙ୍କୁ ତ ଦର୍ଶନ କରିବା ଦୂରର କଥା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।